ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତାଲିବାନର ଅତ୍ୟାଚାରରେ ଅତିଷ୍ଠ ଆଫଗାନିସ୍ତାନରେ ଆକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଦେଶରେ କାନ୍ଦାର ବିମାନ ବନ୍ଦରରେ ରକେଟ୍ ଆକ୍ରମଣ ହୋଇଛି। ସମାଚାର ଏଜେନ୍ସି ଏହି ଘଟଣା ବିଷୟରେ ସୂଚନା ଦେଇଛି। କାନ୍ଦାର ବିମାନ ବନ୍ଦରରେ କ୍ରମାଗତ 3 ରକେଟ୍ ଆକ୍ରମଣ କରାଯାଇଛି। ଏଥିରୁ 2 ରକେଟ୍ ରନୱେରେ ପଡ଼ିଛି। ଏହି ଘଟଣା ପରେ ବିମାନ ବନ୍ଦରର ସମସ୍ତ ଉଡ଼ାଣ ବାତିଲ କରାଯାଇଛି। କାବୁଲ ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ଅଧିକାରୀ ରକେଟ୍ ଆକ୍ରମଣ ବିଷୟରେ ସୂଚନା ଦେଇଛନ୍ତି। ତାଲିବାନ କାନ୍ଦାରର ବାହ୍ୟ ଅଞ୍ଚଳରେ ସପ୍ତାହ ଧରି କ୍ରମାଗତ ହମଲା କରିଚାଲିଛନ୍ତି। ଏଥିରେ ଦେଶର ଭୟର ବାତାବରଣ ସୃଷ୍ଟି ହୋଇଛି। ବିଦ୍ରୋହୀମାନେ ରାଜଧାନୀ କାବୁଲ କବ୍ଜା କରିବାର ଦ୍ୱାରା ଦେଶରେ ପହଞ୍ଚି ଯାଇଛନ୍ତି। ଶନିବାର ଦିନ ବିଳମ୍ବିତ ରାତ୍ରିରେ ହୋଇଥିବା ଏହି ଆକ୍ରମଣରେ କୌଣସି ପ୍ରକାର କ୍ଷୟକ୍ଷତି ସୂଚନା ନାହିଁ, କିନ୍ତୁ ବିମାନ ବନ୍ଦରର ସମସ୍ତ ଉଡ଼ାଣ ରଦ୍ଦ କରାଯାଇଛି। ଆକ୍ରମଣ ପଛରେ ତାଲିବାନର ହାତ ଥିବା କୁହାଯାଉଛି। ଏହି ଆକ୍ରମଣ ସେହି ସମୟରେ ହୋଇଛି ଯେଉଁ ସମୟରେ ତାଲିବାନ ହେରାତ ଲକ୍ସର ଗାହ କାନ୍ଦାରକୁ ଚତୁଃପାର୍ଶ୍ୱକୁ ଘେରିକି ରଖିଛି। ସୂଚନା ଅନୁସାରେ କାନ୍ଦାର ଆଫଗାନିସ୍ତାନର ଦ୍ୱିତୀୟ ସବୁଠୁ ବଡ଼ ସହର। ସେନା ପାଇଁ ଏହା ସମ୍ପୂର୍ଣ୍ଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ବିମାନ ବନ୍ଦରକୁ ଅସ୍ତ୍ରଶସ୍ତ୍ର ଓ ସେନା ସାମଗ୍ରୀ ପରିବହନ କରାଯାଇଥାଏ। ଏଥିପାଇଁ ତାଲିବାନ ଏହି ବିମାନ ବନ୍ଦରକୁ କବ୍ଜା କରି ଆଫଗାନିସ୍ତାନକୁ ଦୁର୍ବଳ କରିବାକୁ ପ୍ରୟାସ ଚଳାଇଛି। ନିଶ୍ଚିତ ଭାବରେ ଯେଉଁ 3 ରକେଟ୍ ଆକ୍ରମଣ କରିଛି, ଯାହାଫଳରେ କିଛି ତ କ୍ଷତି ଘଟିନାହିଁ, ବର୍ତ୍ତମାନ କହିବା ବଡ଼ ଧରଣର କ୍ଷତିରୁ ବଞ୍ଚିଯାଇଛି ଆମେ କହିପାରିବା ବିମାନ ବନ୍ଦରଟି, କିନ୍ତୁ ବର୍ତ୍ତମାନ ଯେଉଁ ତାଲିବାନ ଓ ଆଫଗାନିସ୍ତାନ ଭିତରେ ବର୍ତ୍ତମାନ ଚାଲିଛି, ଯେଉଁ ଆଫଗାନିସ୍ତାନର କାନ୍ଦାର ବିମାନ ବନ୍ଦରରେ ଯେଉଁ ଆକ୍ରମଣ କରିଛି ତାଲିବାନ, ନିଶ୍ଚିତ ଭାବରେ ବହୁତ ଅତ୍ୟାଚାର କରିଚାଲିଛି ତାଲିବାନ। ବର୍ତ୍ତମାନ ଅତିଷ୍ଠ ହୋଇପାରିଲାଣି ଆଫଗାନିସ୍ତାନ। ବର୍ତ୍ତମାନ ଆଫଗାନିସ୍ତାନର ଆକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆଫଗାନିସ୍ତାନ ମଧ୍ୟ ବହୁତ ଡରରେ ରହିଛି, କେତେବେଳେ ବି କିଛି ଘଟାଇପାରେ, କାରଣ ବିମାନ ଦୁର୍ଘଟଣା ହୁଏତ ବଞ୍ଚିଗଲେ, କିନ୍ତୁ ଅଲଗା କିଛି ବି ଦୁର୍ଘଟଣା ଘଟିପାରେ। ତ ଆପଣମାନଙ୍କ ମତରେ କ'ଣ ରହିଛି ତାଲିବାନ ଆଫଗାନିସ୍ତାନ ଭିତରେ ଆକ୍ରମଣକୁ ନେଇ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।